ନେପାଳର ନିଖୋଜ ବିମାନ ଦୁର୍ଘଟଣାଗ୍ରସ୍ତ। ନିଖୋଜ 22 ଜଣ ଯାତ୍ରୀଙ୍କ ମଧ୍ୟରେ 4 ଓଡ଼ିଶାର ହୋଇଥିବା ସୂଚନା। ପରିବାର ସହ ନିଖୋଜ ଅଛନ୍ତି ଭୁବନେଶ୍ୱରର ଅଶୋକ ତ୍ରିପାଠୀ। ନେପାଳରେ ନିଖୋଜ ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ନେପାଳର ମୁଷ୍ଟାଙ୍ଗର କୋବନ ଗାଁ ନିକଟରୁ ବିମାନର ଭଗ୍ନାବଶେଷ ମିଳିଥିବା ସୂଚନା। ଏନେଇ ଚୁମସମ୍ ଏୟାରପୋର୍ଟ ଟ୍ରାଫିକ୍ କଣ୍ଟ୍ରୋଲର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପାଗ ଖରାପ ଯୋଗୁଁ ସେନା ଦୁର୍ଘଟଣାସ୍ଥଳ ନିକଟରେ ପହଞ୍ଚିପାରିନାହିଁ। ଆଜି ସକାଳ 10ଟାରେ 22 ଜଣ ଯାତ୍ରୀଙ୍କୁ ନେଇ ପୋଖରାରୁ ଜୁମସମ୍ ଉଡ଼ାଣ ଭରିଥିଲା ତାରା ଏୟାରଲାଇନ୍ସର ଟ୍ୱିନ୍ ଇଞ୍ଜିନ୍ ଥିବା 9NAET ବିମାନ। ପରେ ନିଖୋଜ ହୋଇଯାଇଥିଲା ବିମାନ। ବିମାନରେ ଥିଲେ ଭୁବନେଶ୍ୱର ଜୟଦେବ ବିହାରର ଅଶୋକ ତ୍ରିପାଠୀଙ୍କ ପରିବାର। ଜୟଦେବ ବିହାର ଗଙ୍ଗାଧର ନଗରରେ ରୁହନ୍ତି ଅଶୋକ। ସେ ମେ 26 ତାରିଖରେ ମୁମ୍ବାଇକୁ ତାଙ୍କ ପତ୍ନୀଙ୍କ ପାଖକୁ ଯାଇଥିଲେ। ଦୀର୍ଘ 3 ବର୍ଷ ପରେ ସେ ତାଙ୍କ ପରିବାରକୁ ଦେଖା କରିବାକୁ ଯାଇଥିଲେ। ସେଠାରୁ ତାଙ୍କ ପରିବାର ସହିତ ନେପାଳ ବୁଲିବାକୁ ଯିବାର ଥିଲା, କିନ୍ତୁ ଆଜି ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ ବୋଲି କହିଛନ୍ତି ତାଙ୍କ କେୟାରଟେକର। ମୋର ପରିବାର ଲାଗି ବହୁତ ସମସ୍ତଙ୍କ ହରି ବି ମନର ଠିକ୍ ନାଇଁ ଏବେ କାହାରି ସମସ୍ତେ ତାଙ୍କ ପୁରା ବେଦବ୍ୟସ୍ତ ହେଇପଡ଼ିଛୁ। ମୁଇଁ 3 ବଜେ ମୋର ଝିଅ ମୋତେ ଫୋନ୍ କଲା, ତାପରେ ମୋର ଯା ଫୋନ୍ କଲି, ଝିଅ ଫୋନ୍ କଲା, ମୋର ଦିଅର ଫୋନ୍ କରିଥିଲି। ବହୁତ ଭଲ ମୋର ଦିଅର ମାନେ ବହୁତ ଭଲ ସମସ୍ତେ ଆମର ଅଲ୍ ପରିବାର ବହୁତ ଭଲ। ଚାକିରି ସେ ତା ଆଗରୁ ମୁମ୍ବାଇରେ ସର୍ଭିସ୍ କରୁଥିଲେ, ତାପରେ ଭୁବନେଶ୍ୱରରେ ରହିଲେ, ତାଙ୍କ ମ୍ୟାରେଜ୍ ପରେ ସେ ଭୁବନେଶ୍ୱରରେ ଥିଲେ। ସେ କହୁଥିଲେ ଯେ ବହୁ ମୋର ମୁମ୍ବାଇ ଯିବାର ଅଛି, ଆଉ ମୁଇଁ ଆସିଲା ପରେ ଆମେ କଥା ହେବା ବୋଲିଥିଲେ। ଆରେ ବହୁତ ଦିନ ହେଲା ଯାଇନଥିଲେ ତାଙ୍କ ମିସେସ୍ ପାଖକୁ, ତ ଯାଇଛନ୍ତି ବମ୍ବେରେ ରୁହନ୍ତି, ତ ତାଙ୍କ ମିସେସ୍ ପାଖକୁ ଯାଇଥିଲେ। ତାଙ୍କ ମିସେସ୍ ଟୋଟ ବୁଲିବାକୁ ଟିକେ ଯାଇଥିଲେ ଆଉ, ବହୁତ ଦିନ ପିଲା ଛୁଆକୁ ବୁଲେଇ ନେବାକୁ ଯାଇଛନ୍ତି ଆଉ। ତ ମୁଁ ଆଜି ସାର୍ ଖବର ପାଇଲି 2ଟା ବେଳୁ, ଫୋନ୍ ଲଗେଇଲା ବେଳୁ ମୋ ମୋବାଇଲ୍ ସୁଇଚ୍ ଅଫ୍। ତାଠୁ ତାଙ୍କ ସାଙ୍ଗ ସାଙ୍ଗରେ କଣ୍ଟାକ୍ଟ କରିବାରୁ ସେ ତାଙ୍କ ସାଙ୍ଗ ବମ୍ବେ କଣ୍ଟାକ୍ଟ କରୁଛନ୍ତି, ତ ଏପର୍ଯ୍ୟନ୍ତ କିଛି ମେସେଜ୍ ଆସିନାହିଁ। ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସ୍ଥାନକୁ ଏବେ ସୁଦ୍ଧା ଚିହ୍ନଟ କରାଯାଇପାରିନାହିଁ। ନେପାଳ ସେନା ମଧ୍ୟ ଦୁର୍ଘଟଣାସ୍ଥଳ ନିକଟରେ ପହଞ୍ଚିପାରିନାହିଁ। ବିମାନରେ ନିଖୋଜ ଥିବା କ୍ୟାପ୍ଟେନ୍ଙ୍କ ମୋବାଇଲ୍ ଫୋନ୍କୁ GPS ସିଷ୍ଟମରେ ଟ୍ରାକ୍ କରି ଦୁର୍ଘଟଣାସ୍ଥଳ ନିକଟରେ ପହଞ୍ଚିବାକୁ ପ୍ରୟାସ କରାଯାଉଛି। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଅଭିନୟ ଆଦିତ୍ୟ ନାୟକ, ଅର୍ଗସ୍ ନ୍ୟୁଜ୍।